হঠাৎ খবর পাইলু গোটে ছোট গরুড় পক্ষীটা আসিকি ঠাকুরঙ্କ ପାଖରେ আসিକି নিজে নিজে ঠাকুরଙ୍କ ଆଜ୍ଞାରେ ହଉ ଯେମିତି ହଉ ଆସିକି ପହଞ୍ଚିଛନ୍ତି। ଶହ ଶହ ଲୋକ ଆସୁଛନ୍ତି, ଆମେ ଦେଖିଲେ କ'ଣ ହେଉଛି ପ୍ରକୃତ ସତଟା କ'ଣ, ନିଜେ ଆସିକି ଦେଖୁଛୁ ଆଖିରେ ଗରୁଡ଼ ପକ୍ଷୀ ଆସିକି ବସିଛନ୍ତି ଠାକୁରଙ୍କ ଆଗର, ଶହ ଶହ ଲୋକ ଦେଖୁଛନ୍ତି, ଆମେ ବି ଦେଖୁଛୁ। ନିଶ୍ଚିତ ଠାକୁରଙ୍କର କିଛି ଆଜ୍ଞା ଅଛି ଯେଉଁଟାକି ସେ ସେଇ ଜାଗାରେ ଆସିକି ପହଞ୍ଚିଛନ୍ତି, ଆମେ ଆଶ୍ଚର୍ଯ୍ୟ। ଏଇ ଜିନିଷ ଏଇ ସେ ପୁରାଣ ଯୁଗ କଥା ଆଜି ଆମକୁ ମନେ ପଡ଼ୁଛି, ଏ ଭଗବାନଙ୍କ ପାଖରେ ଆସିକି ପହଞ୍ଚିଛନ୍ତି ଗରୁଡ଼ ପକ୍ଷୀ। ନିଶ୍ଚିତ ଯୁଗ ପରିବର୍ତ୍ତନ ହେଉଛି ଏବଂ ଠାକୁରଙ୍କର ନିଶ୍ଚିତ କିଛି ଅଛି ବୋଲି ଆମେ ଆଜି ଅନୁଭବ କରୁଛୁ। ମୁଁ ଆଜି ଦେଖିଲି ତ କାଲି ଛଅଟା ସାଢ଼େ ସାତଟା ଆଠଟା ବେଳେ ମୁଁ ବନ୍ଦ କରିକି ଗାଳଜ ଦେଇଗଲି। ସକାଳେ ମୁଁ ଆସିକି କପଡ଼ା ପତ୍ର ଚେଞ୍ଜ କରିକି ତାପରେ ମୁଁ ଭିତରକୁ ଆସିଲି। ଆଉ ଗୋଟେ ମୋର ଭାଇ ଥିଲେ, ସିଏ ବି ଝାଡ଼ୁ ମାରୁଥିଲେ। ଆଉ ଗୋଟେ ଭାଇ ଥିଲେ ମୋର ଫୁଲ ଗୁନ୍ଥୁଥିଲେ। ଆଉ ଗୋଟେ ଭାଇ ଥିଲେ ବି ସିଏ ବି ମାଳଫଳ ଗୁନ୍ଥୁଥିଲେ, କିନ୍ତୁ ସେମାନେ କିଏ ଜାଣିପାରୁନାହାନ୍ତି ଯେ କି ମହାପ୍ରଭୁ ଏଠି ଅଛନ୍ତି ବୋଲି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ତାଙ୍କୁ ଦେଖେ। ମୁଁ ଯାଇକି ପ୍ରଥମ ଗେଟ୍ ଖୋଲିଲା, ମହାପ୍ରଭୁଙ୍କ ଗେଟ୍ ଖୋଲିଲା, ମୋତେ ଚୁଁ ଚୁଁ ଗୋଟେ ଆବାଜ ହେଲା। ମୁଁ କହିଲି କ'ଣ ଚୁଁ ଚୁଁ ଆବାଜ ହେଉଛି ଗୋଟେ, ମୁଁ ଦେଖିବା। ମୁଁ ତାଙ୍କ ଗେଟ୍ ଖୋଲିକି ଆସେ, ମୁଁ ଦେଖିବି ତାନେ ଏ ଗେଟ୍ଟା କ'ଣ ଅଛି ଭିତରେ କ'ଣ, ମୁଁ ଲାଇଟ୍ ଫାଇଟ୍ ଯାଇ ଦେଖିବି ଆଉ। ତାପରେ ମୁଁ ଏପଟ ଗେଟ୍କୁ କୋଣକୁ ଆସିଲା, ଗୋପାଳ ଯେଉଁ ଅଛନ୍ତି ସେଇଠି ମୁଁ ଗେଟ୍କୁ ଖୋଲି ଚାହିଁଲାକୁ ସେଇଠି ଚୁଁ ଚୁଁ ଜୋରରେ ମୋତେ ଆବାଜ ହେଲା। ମୁଁ ଚୁଁ ଚୁଁ ଏଇଠି କ'ଣ, ତାହେଲେ ମୁଁ ତଳୁ କ'ଣ ଦେଲାକୁ ସେ ମୋ ଗୋଡ଼ ପାଖରେ ଅଛନ୍ତି, ସେଇଠୁ ଗରୁଡ଼ ପକ୍ଷୀ ଆମର। ସେଇଠୁ ମୁଁ କହିଲି କ'ଣ କିଏ କରୁଛନ୍ତି, ମୁଁ ସାର୍ଙ୍କୁ ଫୋନ୍ କଲି। ମୁଁ ସାର୍ ଆପଣ ଗୋଟେ ଅଦ୍ଭୁତ ଜିନିଷ ହେଲା, କ'ଣ ହେଇଛି ମାନେ ଗରୁଡ଼ ପକ୍ଷୀ ଆସୁଛନ୍ତି ଏଠିକି? କହିଲେ ଆସୁଛନ୍ତି ନା? ହଁ। ମୋ ଝିଅ ଭାଇ ମନା କଲା, ନା ଇଏ ଗରୁଡ଼ ପକ୍ଷୀ ନୁହଁ, ତାକୁ ତୁମେ ଛୁଅନି। ମୁଁ କହିଲି ନାଇଁ ତୁମେ ଜାଣିନ, ତୁମେ ଜାଣିନ, ତୁମେ ବସ ଏଇଠି, ତୁମେ ଫୁଲ ଗୁନ୍ଥ, ମୁଁ ସାର୍ଙ୍କୁ ଫୋନ୍ କରୁଛି, ସାର୍ ଆସୁଛନ୍ତି, ଆସିଲା ପରେ ଆମେ ଇଏ କରିବା ଆଉ। ସେ ସାର୍ ଆସି ପହଞ୍ଚିଲା, କହିଲେ ନା ନନା ତାଙ୍କୁ ନେଇ ଆସ ଭିତରକୁ, ଆଣିକି ତୁମେ ଭିତରେ ରଖ। ସାର୍ ଆସିଲା ପହଞ୍ଚିଲା ପରେ ଲୋକ ସମାଗମ ହେଲା, ମନ୍ଦିରର ପ୍ରଶାସନ ଲୋକ ସବୁ ଥିଲେ, ସେମାନେ ସବୁ ଆସିକି ପହଞ୍ଚିଲେ। ଆସିକି ବହୁତ ଲୋକ ଏବେ ସମାଗମ, ମନ୍ଦିର ବି ବହୁତ ଇଏ ଲୋକ ଆସି, ମାନେ ଦେଖ ବହୁତ ଲୋକ ଆଜି ବି ଆସିଲେଣି, ମାନେ ଗରୁଡ଼ ପକ୍ଷୀକି ଦେଖିବା ପାଇଁ। ଯଦି ମୁଁ ନ ଦେଖି ତାଙ୍କୁ ଇଏ କରିଥାନ୍ତି, ସେ କ'ଣ ମୋତେ ଇଏ କରିଥାନ୍ତି? ଆଜି ଯାହ ଭଗବାନଙ୍କର ଆଜ୍ଞା, ସେ ରାଧାକୃଷ୍ଣ ସେ ତାଙ୍କର ଆଣିଛନ୍ତି, ସେ ତାଙ୍କର ବୁଝିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।